ଆଜି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟ ବାହାରିଛି, ଯେଉଁଟା ଆପଣମାନେ ବିଏସ୍ସି ଓଡ଼ିଶା ସାଇଟ୍ରେ ଯାଇ ଦେଖିପାରିବେ, କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଇଠି ଯାଇକି ନିଜର ନାମ କିମ୍ବା ରୋଲ୍ ନମ୍ବର ଯାହା ହେଲେ ଗୋଟେ ମାରିକି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ କେମିତି କରିବେ, ନିଜ ବ୍ରାଉଜର୍କୁ ଯିବେ, ଗୁଗୁଲ୍କୁ, ବିଏସ୍ସି ଓଡ଼ିଶା ସର୍ଚ୍ଚ କରିବେ। ବିଏସ୍ସି ଓଡ଼ିଶା ସର୍ଚ୍ଚ କଲା ପରେ ଯେଉଁ ଅଫିସିଆଲ୍ ୱେବସାଇଟ୍ ଆସିବ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ସେଇଟାକୁ ଓପନ୍ କରିବେ। ସେଇଟା ଓପନ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଗୋଟେ ମିଳିଯିବ ରେଜଲ୍ଟ, ଉପରେ ଦେଖନ୍ତୁ ପୁରା ଟପ୍ରେ ଯେତିକି କଲମ ଅଛି ସବୁ ଲାଷ୍ଟରୁ ସେକେଣ୍ଡଟା ରେଜଲ୍ଟ ଲେଖା ହେଇଛି, ସେଇଠିକି ଯିବେ। ରେଜଲ୍ଟ ଗଲା ପରେ ଦେଖନ୍ତୁ ସବୁ ଉପରେ ଅଛି କ୍ଲାସ୍ ଏକ୍ସ ଏଚ୍ ଏସ୍ ସି ସମେଟିଭ୍ ଆସେସମେଣ୍ଟ 1 2022-23 ରେଜଲ୍ଟ ଇଜ୍ ଏଭେଲେବୁଲ୍ ନାଓ, ଠିକ୍ ଅଛି। ସେଠି ଗଲା ପରେ ଆପଣ ଯାଇକି ସେଠି ପିଲାର ରୋଲ୍ ନମ୍ବର କିମ୍ବା ନେମ୍ ଯାହା ହେଲେ ଗୋଟେ ସର୍ଚ୍ଚ କରିଦେବେ। ତ ଗୋଟେ ପିଲାର ନାମ ମୁଁ ସର୍ଚ୍ଚ କରିଦେଉଛି, ସପୋଜ୍ ଲିପ୍ସା ଦାସ। ତ ଏବେ ଦେଖନ୍ତୁ ତାର ରେଜଲ୍ଟ ପଳେଇ ଆସିବ, ଯେତିକି ଲିପ୍ସା ଦାସ ନାଁରେ ଅଛନ୍ତି ତାଙ୍କ ବାପା ନାଁ ମ୍ୟାଚ୍ କରିଦେବ, ବାପା ନାଁ ଯେଉଁଟା ମ୍ୟାଚ୍ କରିଯିବ ହରିହର ଦାସ ସେଇଟାକୁ ଯିବେ, ରେଜଲ୍ଟ ବାହାରିଯିବ। ତ ଏଭଳି ନିଜ ରେଜଲ୍ଟ ଦେଖିଦିଅନ୍ତୁ, ଆଉ ଏବେ ଆଭେଲେବୁଲ୍ ଅଛି, ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଉଛି ମୋର ଡିସ୍କ୍ରିପ୍ସନ୍ରେ। ତ ଧନ୍ୟବାଦ, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଅ।